ଧୀରେ ଧୀରେ ଆମେ ଦୁଇ କହୁଣୀର ଭରା ନେଇ ଶୋଇଯିବା। ଶବାସନ ପୁରା ଶରୀରକୁ ଢିଲା ଛାଡ଼ିଦେବା। ପାଦ ଆଙ୍ଗୁଳିଠୁ ନେଇ କମର ପର୍ଯ୍ୟନ୍ତ, କମରଠୁ ନେଇ ଗଳା ପର୍ଯ୍ୟନ୍ତ ଦୁଇ ହାତ ମୁଣ୍ଡକୁ ଜମି ଉପରେ ପୁରା ଢିଲା ଛାଡ଼ିଦେବା। ଅନୁଭବ କରିବା ଦ୍ରଷ୍ଟାକୁ, ଧୀରେ ଧୀରେ ଶରୀର ପ୍ରାଣରୁ ନେଇ ମନକୁ ଦେଖିବା ପାଇଁ ଚେଷ୍ଟା କରିବା। ଚିନ୍ତାର ବିଭିନ୍ନ ଅବସ୍ଥା, ଶାନ୍ତ, ବିକ୍ଷିପ୍ତ, ଚଞ୍ଚଳ, ଉଗ୍ର, ରାଗ, ଅହଙ୍କାର, ବିଭିନ୍ନ ଅବସ୍ଥାକୁ ଦେଖିବା। ଏହି ଅବସ୍ଥାରେ ସଚ୍ଚିଦାନନ୍ଦ ସ୍ୱରୂପ ସତ୍ୟମ ଶିବମ ସୁନ୍ଦରମ ଅବସ୍ଥାରେ କିଛି ସମୟ ରହିବା। ଏହି ଅବସ୍ଥାରେ ଉତ୍ପନ୍ନ ହେଉଥିବା ପ୍ରାଣବ ଅକାରର ଉଚ୍ଚାରଣ କରିବା। ଉକାର ମକାର ଆଉ ମ ଓଂକାର ଅ ଓଂକାରର କମ୍ପନକୁ ଶରୀର ମଧ୍ୟରେ ଅନୁଭବ କରିବା। ପବିତ୍ର ଶାନ୍ତ ସୁନ୍ଦର ଅବସ୍ଥାରେ ରହିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଯୋଡ଼ିବା, ଡାହାଣ ହାତକୁ ଉପରକୁ ଆଣିବା, ବାଁ ଗୋଡ଼କୁ ମୋଡ଼ିବା, ବାଁ ହାତକୁ ଛାତି ଉପରେ ରଖିବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼ ମାଡ଼ି ଶୋଇବା। କିଛି ସମୟ ଏହି ଅବସ୍ଥାରେ ରହିବା। ଶରୀର ସନ୍ତୁଳିତ ଅବସ୍ଥାକୁ ଦେଖିବା। ପୁରା ଶରୀରକୁ ଏକ ସରଳ ରେଖାରେ ରଖିବା। ଶରୀରର ବ୍ୟାଲେନ୍ସ ଅବସ୍ଥାକୁ ଅନୁଭବ କରିବା। ଧୀରେ ଧୀରେ ବାଁ ହାତକୁ ଛାତି ପାଖକୁ ଆଣିବା ଓ ଦୁଇ ହାତ ସାହାଯ୍ୟରେ ବସିଯିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।